मौसा कोटे जाइथिल? ମୁଁ ଯାଇଥିଲି କ'ଣ ଗୋଟେ ବଡ଼ ଦୁଃଖ କଥା କହିବି। ଆପଣଙ୍କର କୋଉଠି ଯା? ଆମର ଏଇଠି କୁହ କୁହ କ'ଣ ଦୁଃଖ କଥା? ଦୁଃଖ କଥା ବୋଲେ ମାଗିକି ଖାଉଛି। ଆଜ୍ଞା ଭାରି ଯା 5ଟା ଝିଅ ଜନ୍ମ କଲି। ଆଜ୍ଞା ଗୋଟେ ଭାଇଟା ମରିଗଲା। ହଁ ପ୍ରଥମ ଭାଇଟା, ଦ୍ୱିତୀୟ ଭାଇଟାର 3ଟା ଝିଅ ଜନ୍ମ ହେଲେ। ପ୍ରଥମ ଭାଇଟାର 2ଟା ଝିଅ ଜନ୍ମ ହେଲେ। ତାକୁ ଯାହା କହିଲା ହଁ, ଯାହା କହିଲା ହଁ, ଯାହା କହିଲା ହଁ। ବୋଉ ଥିଲା ବୋଉ ବାଣ୍ଟିକି ଆଣିଲି ଆଉ କ'ଣ କରିବି। ଆଚ୍ଛା ଜମିଦାର ବିକିଦେଲି, 8 ମାଣ ଥିଲା ବିକିଦେଲି, ପାଞ୍ଚ ଝିଅ ଜଣଙ୍କୁ ବାଣ୍ଟିଦେଲି। ହଁ ସେତେବେଳକୁ କୁଆଡ଼େ ଗଲା ତ ବିଲ ବାଡ଼ି ବିକିଦେଲି। 2006 ଅଛି, 2006 ମୋ ନାଁରେ କରିଦେଲେ। ତ ଭାଇମାନେ ନହେଲେ ଠେଙ୍ଗା ଦେଲି ମୋତେ କରିଦେଲେ ବାଡ଼ି ତିଆରି ମାରିକି କରିଦେଲି ଆଉ। କହିଲି ଭାଇଟା ତ ଏମିତି କହୁଛି କ'ଣ କରିବ। ହଁ 5ଟା ଝିଅ, 4 ଝିଅ ଦେଖୁଛ ପ୍ରଦର୍ଶନୀ ଦେଖେଇଲା। ଝିଅ ସମସ୍ତେ ବାହା ହେଇଯାଇଛନ୍ତି? ହଁ ପ୍ରଦର୍ଶନୀ ଦେଖେଇଲା। ସେ କହିଛି ଆଗ ଭାଇଜା ଘରକୁ, ପଛ ଭାଇଜା ପରକୁ। ଦେଖେଇଲେ ଦେଖୁଛ ଏଇନା କୁଆଡ଼େ ଯାଇଥିଲେ? ପାଣି ଖାଉନି ଆଉ କ'ଣ। କୁଆଡ଼େ ଯାଇଥିଲେ ଏଇନା? ମୁଁ ଯାଇଥିଲି ଏଇ ଆସିଲି ଯେ ଏଇଆଡ଼େ ଟ୍ରେନରେ ଆସିଲି। ଯେ ଗୋଟେ ଅଟୋରେ ବସିକି ସେ ନିଜେ ସେଠୁ ଓହ୍ଲେଇଲେ। ତମ ଘର କୋଉଠି? ଆମ ଘରେ ଯାଇକି ହେଇଆଡ଼େ ନୟାଗଡ଼ ଆଡ଼େ। ନୟାଗଡ଼? ଏଇନା କ'ଣ କରୁଥିଲ? ହାଁ ଏଇନା କୁଆଡ଼େ ଯାଇଥିଲ, କ'ଣ କରୁଥିଲ? କୋଉଠି? ଏଇନା ଏଇନେ ବସିକି ଟିକେ ହାଲିଆ ଲାଗୁଛି। ହଁ କେମିତି କ'ଣ ଖାଉଛ? ଖାଉଛି ମାନେ ହୋଟେଲ ଖାଉଛି ଆଉ କେଉଁ ଯେଉଁ ଖାଇକି ଭଲ। ତେଣୁ ଯଦି ରୋଷେଇ କରିଛ ମୁଁ କହିବ ମୋ ଠାରୁ ଯଦି ଖାଇବ, ନହେଲେ ହୋଟେଲରେ ଖାଇବି ଆଉ କ'ଣ କରିବ। ଆଉ ପଇସା ପତ୍ର କିଏ ଦେଉଛି? ପଇସା ପତ୍ର ଆଖି ଗୋଟେ କ'ଣ ହେଇଛି? ଆଖିରେ ପଥର ବାଜିଗଲା ଗୋଟେ? ଆଚ୍ଛା ଆଉ ଗୋଟେ ଆଖି ତା ହାତରେ ଅନ୍ଧାର ଦେଖାଯାଉଛି। ପଇସା ଖର୍ଚ୍ଚ କରି ନିକ ହେଲାନି। ଆଉ ଶେଷବେଳକୁ ଏଇଠି ଦେଖ ଆଜି ମରିଯିବ କାଲି ମରିଯିବ ବୋଲି 10 ବର୍ଷ ହେଇଗଲା। ଏଇନା ସାଙ୍ଗରେ କେହି ଆସିନାହାନ୍ତି? ନାଇଁ ମୋ ସାଙ୍ଗରେ କେହି। ଏକା ବୁଲୁଛ? ମୁଁ ଏକା। ମୋତେ ଗାଡ଼ି ମାରିଗଲି। ଘରକୁ କେମିତି ଯିବ? ଘରକୁ ଗଲେ ଅଟୋ ଫଟୋରେ ପଳେଇବି, ନହେଲେ ବସ୍ ଆସିଲେ ଚିହ୍ନି ମୋତେ ନେଇଯିବ? ନା ଏଇଟା କାମରେ ଆସିଛ ନା ସେମିତି? ଏଇ କାମରେ ଯାହା କାମ ଥାଏ, ତା ଆଉ କ'ଣ କାମ ମୋର। ଏମିତି ବୁଲି ବୁଲି ଇଏ କରିବ ଆଉ? ବୁଲି ମାଗିବେ, ଯେଉଁ 5 ଟଙ୍କା ମିଳିବ ଖାଇବି ଆଉ କ'ଣ କରିବି। ଆଚ୍ଛା ସକାଳୁ କିଛି ଖାଇଲଣି? ସକାଳୁ ଆଉ କ'ଣ ଖାଇବି? କିଛି ଖାଇନ? ଖାଇବାର ଦେଖିବି ଆଉ ସକାଳୁ କ'ଣ ଖାଇବି? କିଛି ପଇସା ହେଲାଣି? କିଛି ହେଇନି, ମୁଁ ତ ଖାଲି ବସୁଛି ଆଉ ପଇସା ହବ କ'ଣ? ପଇସା ହେଇନି? ନାଇଁ ଟଙ୍କା 5-10ଟା ହେଇଛି। ମାନେ ଖାଇନ ସକାଳୁ? ନାଇଁ ଖାଇନି। ଖାଇବ ନା? ଏଇନା ଖାଇବାକୁ ଦେଲେ ଖାଇବ? କେଉଁଠି ଖାଇବାନି? ଏଇ ଦୋକାନରେ କୋଉଠି? ଦୋକାନରେ ଆଗରେ କୋଉଠି? ନା ପଇସା ଦେଇଦେଲେ ଖାଇବ? ଆଜ୍ଞା ଏମିତି ମାଗିଲେ ଦିନକୁ କେତେ ଟଙ୍କା ହେଉଛି? ସେ ଖାଇ ଦେଉଛ ଆଉ? ହଁ ଖାଉଛି। ଆଉ କ'ଣ ଯେଉଁଠି ମିଳୁଛି ଗଲେ। ଆଉ ରାତିରେ ଶୀତ କରୁଛି, କେମିତି କ'ଣ ଘୋଡ଼ି ହେଉଛ? ନାଇଁ ଶୀତ ହେବ, ଚଦର ଧରିଛି। ରଖିଛ? ହଁ ଶୀତ ଚଦର ଧରିଛି, ରଖିଛି। ଶୋଇପଡ଼ୁଛ କୋଉଠି? ଶୋଇପଡ଼ିବନି, ହାଲିଆରେ ବୁଢ଼ା ଲୋକ। ଯୋଉଠି ଟିକେ ଦେଖିଲେ ଭଲ ଜାଗା ସେଇଠି ଶୋଉଛ ଆଉ? ଭଲ ଜାଗା ଯୋଉଠି ଶୋଇବି। ଆଚ୍ଛା ସବୁ ସାହାଯ୍ୟ ଥବ ଚାକିରି କରି ଶୋଇବି। ଘରକୁ କୋଉ ଦିନ ଯିବ ତାହେଲେ? ଘରକୁ କେଉଁଦିନ ଯିବି ଠିକ୍ ନାହିଁ? ଘରକୁ ଠିକ୍ ମୁଁ ତ ପଇସା ଧରିକି ନଙ୍ଗଳ ନୂଆ କରୁଥିଲି। ମୁଁ ତ ନୋଭ ଟାଇମ୍ଟା ଯେତେବେଳେ ମୋର ଗଲା ହଁ। ଆଉ ଏଣିକି ସଚା ତତା କଳି ଯୁଗ ଯିବା ଯୁଗ ଆଉ ଆଉ ମୁଁ କାହା ପାଇଁ ରଖିବି? ପଚାରୁନାହାନ୍ତି ପୁଅ ଝିଅ? ପୁଅଟେ ଥାନ୍ତା ବୋଲି ମୁଁ କାହିଁକି? କେହି ଅସୁବିଧା ଝିଅମାନେ କେହି ପଚାରୁନାହାନ୍ତି? ନାଇଁ ଝିଅମାନେ ତାଙ୍କ ଆଉ ଝିଅମାନେ ତ
ଏଥିରେ ତ ତିନିଟା ଝିଅ ଭାରି ଶୁଣ ଓହୋ ତିନିଟା ଝିଅ ଏମିତି ସେ ହେଲା ମନ୍ଥରା ଖାଇବ ବୋଲି ହୁଁ କ'ଣ ଯାଉ ଅଛି ଦିଅ ଛା ଖାଇଲୁ ତା କ'ଣ ଖାଇବୁ ହଉ ତମେ ଆମର ଏମିତି ଯେତେବେଳେ ବଳ ଥିବ ଇଏ କରିବ ଆଉ ହଁ କିଛି କରିବିନି ମୁଁ ମରିବି ପଛରେ ଆଉ ତାଙ୍କ ଆଉ ଦିଆନିଆ କରେ ପ୍ରଶ୍ନ ମୁଁ କାହାକୁ ଓହୋ ଯଦି ଗୋପା ବାରି ଖେଟା ବୁଲୁଛି ସେ ପର ଘରେ ରହିକି ବନ କରିବି ହଁ ଦେଇକି ଲାଭ କ'ଣ କାଲି ତାଙ୍କ ଦ୍ୱାରା ମୁଁ ଯିବି ବଳେ ବଳେ ତାଙ୍କ ଦ୍ୱାରା ମରିବି କହିଲେ କି ହେଇଥିଲା ତ ଗୋପା ଶାଳା ପରା ମୁଁ ଦ୍ୱାରେ କରିକି ବସିଛି ନା କ'ଣ ପର ପିଲା ପାଟିକି ଧରିବ ନା ହଉ ଆମର ତମେ ବୁଲିକି ଯେତିକି ଯାହା ହବ ଖାଅ ତାଙ୍କୁ କିଛି ଆଉ କୁହନି ହଁ ହେଲା ପାଖରେ ଢୁକେଇବି କି ମାଇକିନା ହାତରେ ଅମୃତ ଖାଇବି ହଁ ହଉ ଏଇଠି ଯିବ ଆଗରେ ଖାଇଦେଇ ଯିବ ହଁ ମୁଁ ପଇସା ଦଉଛି ହଁ ବୁଝିଲେ ହଁ ବାପା ଦୁଇଶହ ଅଛି ଭଗବାନ ଅଧିକ କରନ୍ତୁ ପ୍ରଭୁ ଖାଇବ ତମ କଣ୍ଠରେ କରନ୍ତୁ ପ୍ରଭୁ ବୁଝିଲେ ମଉସା ଖାଇବେ ଖାଇବେନି ଦଉଡ଼ିକି ଯାଉଛ ଖାଇବେନି ହଁ କ'ଣ ଆଗ ପକେଇ ଦେଇକି ଯିବେ ନାଇଁ ଖାଇ ଦେଇକି ଆରାମରେ ଇଏ କରିବ ଆଜି ଆଉ କୁଆଡ଼େ ବୁଲାବୁଲି କରନି ହଁ ସେଇଆ ଟିକେ ଛାଇ ଦେଖି ବସ ଗୋଟେ ଦିଟା ହେଲେ ଖାଇକି ଯିବ ହେଲା ହଉ ହଉ ଯାଅ ବାପା ଯାଅ ବାପା ଭଗବାନ ଭଲ କରନ୍ତୁ ଏଇଭଳି ଜାଣିଲ କି ମୋ ପେଟ ଯେମିତି ତମ ପେଟକୁ ଭଗବାନ ଅଛନ୍ତି ଚିହ୍ନିବା ପାଇଁ ପ୍ରଭୁ ମୁଁ ଦେଇପାରିବିନି ତମେ ତ ମୁଁ ଖାଇବି ହଉ ହେଲେ ତମକୁ ମାଲିକ ଉପର ବାଲା ଗୋଟେ ଯେମିତି ଚିହ୍ନିଲା ମାଲିକ ବାଲା ଉପର ବାଲା ତମକୁ ହଉ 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 ପ୍ରଭୁ ଯୋଉମାନେ ଅଧିକରୁ ଅଧିକ କରନ୍ତୁ ହେ ପ୍ରଭୁ ଭଗବାନ 100 ବର୍ଷକୁ ଆୟୁଷ ଦେଇଥାନ୍ତୁ ମୋତେ ଆସିକି 86 ବର୍ଷ ହେଲା ହଉ ମଉସା ଯାଆନ୍ତୁ ମୋ ପିଲାଦିନେ ମୁଁ କେମିତି ଇଞ୍ଜେକ୍ସନ ଖାଇନଥିଲି ଆଜି ସୁଦ୍ଧା ଖାଇନି ଏବେ ଆଣ୍ଠୁ ଟିକେ ଚାଉ ଚାଉ ହେଉଛି ଯେ ବଟିକା ଦେବେ ଖାଇବେ ବୋଲି ଖାଉଛି ଖାଇପାରିବି ହଉ ବଟିକା ଖାଇବ ଆଉ ପଇସା ଦେବି ଆଜ୍ଞା ବଟିକା ଖାଇବ ବଟିକା ଖାଇବାକୁ ପଇସା ଗଲେ ଡାକ୍ତରଖାନାରେ ଖାଇବେ ଯାଇ ନେଇ ତମେ ଅତି ବଳିଗଲାଣି ପ୍ରଭୁ ତମକୁ ବଳିଗଲାଣି ମୁଁ ଯାହା ଦେଖିଲି ମୋ ପକ୍ଷରେ ତମର ବଳିଗଲାଣି ହଉ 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 ମଉସା ହଁ ଯାଆନ୍ତୁ ହଁ ଯାଅ ଖାଇକି ଯିବେ ଛାଡ଼ିଲେ ମୁଁ ଚାଲିବି ହଁ ମୁଁ ପଇସା ଦେଲି ଖାଇବା ପାଇଁ ହେଲା ହଁ ଖାଇବା ପାଇଁ ପେଟକୁ ଆଉ ହଉ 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 ମଉସା ଯାଆନ୍ତୁ ଆପଣ ଯାଆନ୍ତୁ ମୁଁ ଯିବି ହଁ ଯାଆନ୍ତୁ ନାଇଁ ଆଗରେ ଯାଆନ୍ତୁ ହଉ ହଉ ମୁଁ ଗୋଟେ ହଉ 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 ଆସିଛି ମଉସା ଆସୁଛି ଖେଳ କହୁଛି ହଉ ଆସୁଛି ହଁ ହଁ ହଉ